ଯୋଧପୁର ଗାଁ ପାହାଡ଼ ସେ ପାଖରେ ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲ ଏତେ ଘଞ୍ଚ ଥିଲା ଯେ ସେଠାକୁ କୌଣସି ମନୁଷ୍ୟ ଯିବାକୁ ବି ସାହସ କରୁନଥିଲେ। କାହିଁକି ନା ଲୋକେ କୁହନ୍ତି ସେ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ବସବାସ କରନ୍ତି। ଥରେ ଗୋଟିଏ ପିଲା ଯାହାର ନାମ ଥିଲା ରୋମି, ସେ ସେଇ ଜଙ୍ଗଲକୁ ଯାଇ ବାଟବଣା ହୋଇଗଲା। ରୋମିର ବହୁତ ସାହସ ଥିବାରୁ ସେ ଭୟ ନ କରି ଜଙ୍ଗଲ ଭିତରକୁ ଚାଲିବାକୁ ଲାଗିଲା। ରୋମି ଜାଣି ନ ପାରି ଜଙ୍ଗଲ ଭିତରକୁ ଯିବାରେ ଲାଗିଲା। ସେ ଯେତେ ଭିତରକୁ ଯାଉଥାଏ ଜଙ୍ଗଲ ସେତେ ଘଞ୍ଚ ହୋଇ ଚାଲିଥାଏ। ସେ ବାଟବଣା ହୋଇ ସେ ଭୟାନକ ଜଙ୍ଗଲ ଭିତରକୁ ଆଗେଇ ଚାଲିଲା। ରୋମି କିଛି ସମୟ ବିଶ୍ରାମ ନେଇଛି। ହଠାତ୍ ଦେଖିବାକୁ ପାଇଲା ଗୋଟିଏ ଛୋଟ ଛୁଆ ବାଘଟେ ତା ପାଖକୁ ଆସିବାକୁ ଲାଗିଲା। ସେ ତାକୁ ଭୟ ନ କରି ସେଠି ଚୁପ୍ ହେଇକି ବସି ରହିଲା। ବାଘ ଛୁଆଟି ତା ପାଖକୁ ଆସି ରୋମିକୁ ଏମିତି ଉଦାସ ଦେଖି, ଆରେ ଏତେ ଛୋଟ ମଣିଷ ଜଙ୍ଗଲକୁ କେମିତି ଆସିଲା? ଚୁପ୍ ହେଇକି ବସିଛି। ଆରେ ଏ ଛୋଟ ମଣିଷ ଛୁଆ, ତୁ ଜଙ୍ଗଲ ଭିତରୁ କେମିତି ଆସିଲୁ? ତୋ ଘର କୋଉଠି କହିଲୁ? ତୋ ବାପା ମା କୁଆଡେ? ମୋ ନା ରମି। ମୁଁ ରାସ୍ତା ବୁଲିଗଲି, ମୁଁ ଭୋଟରେ ଏ ଜଙ୍ଗଲକୁ ପଳେଇ ଆସିଲି। ଆରେ ବ୍ୟସ୍ତ ହନା, ଭୟ କରନି। ମୋ ନା ମିଲୋ। ଚାଲ ମୁଁ ତତେ ତୋ ରାସ୍ତା ଦେଖେଇଦେବି। ଆଚ୍ଛା, ତୋ ନାଁ କଣ କହିଲୁନି? ମୋ ନା ରମି। ତୁ ବହୁତ ବାହାଦୁର ଓ ସାହସୀ। ଡର ନା, ବ୍ୟସ୍ତ ହନା, ମୁଁ ପଛେ ପଛେ ଆସେ, ମୁଁ ତତେ ରାସ୍ତା ଦେଖେଇ ଦଉଛି। ଏତିକି କହି ରୋମି ମିଲ ପଛେ ପଛେ ଚାଲିବାକୁ ଲାଗିଲା। ରମି ମିଲର କଥାକୁ ଭରସା କରି ତା ପଛେ ପଛେ ଚାଲି ଆସିଲା। କିନ୍ତୁ ଆରେ ରମି, ଦେଖେ କିଏ ଆଗରେ ଅଛି, ଦେଖେ। ଇଏ ହଉଛି ମୋ ସାଙ୍ଗ ବଣ୍ଟି।